ଖଳକରେ ସୀମିତ ବିଧାୟକଙ୍କର ବିକାଶ ପ୍ରତିଶ୍ରୁତି ମାଳ ମାଳ ଫଳକ କାର୍ଯ୍ୟ ଶୂନ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ମାଳ ମାଳ ଫଳକ ହେଲେ କାର୍ଯ୍ୟ ଶୂନ, ଫଳକରେ ସୀମିତ ବିକାଶର ରଥ, ନିଜ ଅଞ୍ଚଳବାସୀଙ୍କୁ ଠକିଲେ ବିଜେଡି ବିଧାୟକ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, ଯୁଆଡ଼େ ଦେଖିବେ ଖାଲି ମାଳ ମାଳ ଫଳକ, କେଉଁଠି ରାସ୍ତାର ଉନ୍ନତିକରଣର ତ ଆଉ କେଉଁଠି ବନ୍ଧର ପୁନରୁଦ୍ଧାର ନାଁରେ ଛିଡ଼ା ହୋଇଛି ଫଳକ, ଆଉ କେଉଁଠି ବିଧାୟକଙ୍କ ହାତ ପାଣ୍ଠିରୁ ଦୁଇ ବର୍ଷ ତଳୁ ସାଂସ୍କୃତିକ ମଣ୍ଡପ ଏବଂ କଂକ୍ରିଟ ରାସ୍ତା ଖର୍ଚ୍ଚ ବାବଦକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବାର ଫଳକ। ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକର ବିଭିନ୍ନ ସ୍ଥାନରେ ଲାଗିଥିବା ଫଳକଗୁଡ଼ିକର। ମୁରୁଡ଼ା ବିଜେଡି ବିଧାୟକ ରାଜକିଶୋର ଦାସ ଉନ୍ନତିମୂଳକ କାର୍ଯ୍ୟ ନାଁରେ ଛିଡ଼ା କରିଛନ୍ତି ଖାଲି ମାଳ ମାଳ ଫଳକ। ବିଧାୟକଙ୍କ ବିକାଶ ପ୍ରତିଶ୍ରୁତି ଯେମିତି କେବଳ ଫଳକରେ ସୀମିତ ହୋଇ ରହିଯାଇଛି, ନିଜସ୍ୱ ହାତ ପାଣ୍ଠିରୁ ବିକାଶ କରିଦେବେ କହି ଅଞ୍ଚଳବାସୀଙ୍କୁ ଠକିଛନ୍ତି ବିଧାୟକ। ମାନେ ଏ ଯେଉଁ ଫଳକ ଲାଗିଛି ମାଳ ମାଳ, ଆଜିକୁ ଦେଢ଼ ବର୍ଷ ଉପରେ ହେବ ତ କୌଣସି କିଛି ଆମେ ବୁଝିପାରୁନି ଯେ ଏଇଟା କାମ ହେବ ନା ଲୋକଙ୍କର ମନ ଭୁଲେଇବା ପାଇଁ ଏ ଯେଉଁ ଫଳକ ଲାଗିଛି ଆମେ କିଛି ବୁଝିପାରୁନି। ତ ଆପଣ ଦେଖିବେ ଗାଁ ଭିତର ରାସ୍ତାଟା ଆହୁରି ଏଠୁ ବହୁତ ଖରାପ, ତେଣୁ ଆମେ ଯେତେ ଅନୁରୋଧ କଲେ ବି ଆମର ପ୍ରଶାସନ କି ଆମର ସ୍ଥାନୀୟ ସରପଞ୍ଚ ମହୋଦୟ, ତଥାପି ସେମାନେ କିଛି ଆଜିକୁ ପଦକ୍ଷେପ ନେଇନାହାନ୍ତି। କଳିଆପଦା ବ୍ଲକ ସାରା ସବୁ ଜାଗାରେ ଖାଲି ଫଳକ ହିଁ ଲାଗିଛି, କିନ୍ତୁ କାମ ସବୁ ଜାଗାରେ ଅଧୁରା ହେଇକି ପଡ଼ିଛି, କେଉଁଠି ମୁଟେ ହେଇନାହିଁ, କେଉଁଠି ଲୋକ ଦେଖାଣିଆ ମାତ୍ର ଫଳକ ଲଗା ହେଇଛି, କିନ୍ତୁ କୌଣସି କାମକୁ ନାହିଁ। ସେଗା ଖାଲି ଇଲେକ୍ସନକୁ ଦେଖିକିନା ଏଗା ସବୁ ଫଳକ ତିଆରି କରାହେଇଛି, ଇଲେକ୍ସନ ସରିଲା ପରେ ସେଗା କାମ ବି ହେବନି କେବେ। ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ରାସ୍ତା ଉପରେ କେଉଁଠି ପାଣି ଠିଆ ହୋଇଛି ତ କେଉଁଠି ଦିଶୁଛି ଖାଲ ଟିପ, ନା ରାସ୍ତାର ଉନ୍ନତିକରଣ ହୋଇଛି ନା ନୂତନ ରାସ୍ତା ତିଆରି ହୋଇଛି, କିନ୍ତୁ ବିଧାୟକ ଫଳକ ଲଗାଇ କାମ ସାରିଦେଇଛନ୍ତି। ସେପଟେ ଶୁଦ୍ଧ ପାନୀୟ ଜଳର ମଧ୍ୟ ଘୋର ଅଭାବ, ପାଣି ଟିକକ ପାଇଁ ଅନେକ ଲୋକ ନଦୀ ଉପରେ ନିର୍ଭର କରୁଛନ୍ତି, ଆଉ ବିଷାକ୍ତ ପାଣି ପିଇ ଅସୁସ୍ଥ ମଧ୍ୟ ହେଉଛନ୍ତି। ହେଲେ ବିଧାୟକ ଏଥିପାଇଁ କେବଳ ଫଳକ ହିଁ ଛିଡ଼ା କରିଦେଇଛନ୍ତି। ବିଧାୟକଙ୍କ ହାତ ପାଣ୍ଠିରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଫଳକ ଲାଗିବାର ଦୁଇ ବର୍ଷ ବିତିଯାଇଥିଲେ ସୁଦ୍ଧା ଏଯାଏଁ କାର୍ଯ୍ୟ ଶୂନ, କେବଳ ପ୍ରତିଶ୍ରୁତିର ମିଛ ପାହାଡ଼ ଗଦା ଛିଡ଼ା କରିଛନ୍ତି ମୋରଡ଼ା ବିଧାୟକ ରାଜକିଶୋର ଦାସ। ଏବେ ବଡ଼ ପ୍ରଶ୍ନ, ପାଞ୍ଚ ବର୍ଷ ମଧ୍ୟରେ ବିଧାୟକଙ୍କ ହାତ ପାଣ୍ଠି ଅର୍ଥ ଗଲା କୁଆଡ଼େ, କିଏ କଲା ହରି ଲୁଟ୍? ଏଠି ବିଧାୟକଙ୍କ ଫଳକ ବି ଲାଗିଛି, କେଉଁଠି ରାସ୍ତା ପାଇଁ ଫଳକ ଲାଗିଛି, କେଉଁଠି ପୋଖରୀ କରିବାରେ ଫଳକ ଲାଗିଛି, MGNRG ବି ଫଳକ ଲାଗିଛି, ଏବଂ ମନ୍ଦିର ପାଇଁ ଫଳକ ଲାଗିଛି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ଏହା ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏସବୁ ଫଳକ ଲାଗିଛି, ଯେହେତୁ ଇଲେକ୍ସନ୍ ଅଛି ତା ଆଗରୁ ବିଧାୟକ ଫଳକ ବନେଇ ଚାଲିଲେ, କିନ୍ତୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆରମ୍ଭ ହୋଇନି। ଆମର ବିଶ୍ୱାସ, ଯଦି ଦେଶରେ ଆଇନ କାନୁନ ଥିବ ତାହେଲେ ସେ ତ ନିଶ୍ଚିତ ଭାବରେ ସେ ଗିରଫ ହେବେ, ଏବଂ ସେଇ ଘଟାଲାରେ ବିଧାୟକଙ୍କର ଅତି ଘନିଷ୍ଠ ସହଯୋଗୀ ଦିବ୍ୟଲୋଚନ ଦାସ, ଯାହାଙ୍କ ନାମ ମୁଁ କହିଦେଉଛି ସ୍ପଷ୍ଟ ଭାବରେ, ଏବଂ ସେ ନିଜେ ବ୍ଲକ ସଭାପତି, ସେ ନିଜେ ବିଧାୟକଙ୍କର ପ୍ରତିନିଧି, ତାଙ୍କୁ ସେଥିରେ ସେ ଘଟାଲାରେ ଅଭିଯୁକ୍ତ ସେ ଅଛନ୍ତି। ଶାସକ ଦଳ ଏଠି ଏଇଟା ଚାନ୍ଦା ଆଦାୟ କରିବା ଗୋଟେ ମାଧ୍ୟମ, ନିର୍ବାଚନ ଖର୍ଚ୍ଚ ଆଦାୟ କରିବା ଗୋଟେ ମାଧ୍ୟମ ହେଇଛି, ତେଣୁ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରି ଏଇଠୁ କିଛି ଚାନ୍ଦା ଚିଠା କରି ନିର୍ବାଚନ ବୈତରଣୀ ପାରିବା ପାଇଁ, ସ୍ୱାସ୍ଥ୍ୟ ସେବା ପାଇଁ ମାନେ ସ୍ୱାସ୍ଥ୍ୟ ସେବାର ବି ଏଠି ପର୍ଯ୍ୟାପ୍ତ ସୁବିଧା ନାହିଁ, ଲୋକ ନାହିଁ ନଥିଲା ଅସୁବିଧା ସମ୍ମୁଖୀନ ହେଉଥିଲା ବେଳେ ଏଭଳି ଫଳକ ମାଧ୍ୟମରେ ପ୍ରଚାର ପ୍ରସାର କରି ବାହାବା ନେବା ତ ଦୁର୍ଭାଗ୍ୟର କଥା। ଆଗାମୀ ଦିନରେ ଏଇଟା ମୋରଡ଼ା ନିର୍ବାଚନ ମଣ୍ଡଳର ଭୋଟର ନିହାତି ଏହାର ଜବାବ ଦେବେ। ଏଥର ବିଧାୟକଙ୍କ ଧର୍ମପତ୍ନୀ ପ୍ରୀତିନନ୍ଦା କାନୁନଙ୍କ ମୋରଡ଼ା ଆସନରୁ ବିଜେଡି ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି, କିନ୍ତୁ ଏଠାକାର ଲୋକେ ଏକ ପ୍ରକାର ସ୍ଥିର କରିସାରିଲେଣି ବିଜେଡିକୁ ଗାଦିଚ୍ୟୁତ କରିବେ ଆଉ ସରକାର ପରିବର୍ତ୍ତନ କରିବେ। ପ୍ରଚାର ପ୍ରସାରରେ ସୀମିତ ସରକାରୀ ଯୋଜନା, କେବେ ମାଳ ମାଳ ଫଳକ କାର୍ଯ୍ୟକାରୀ ହେବ, କେବେ ଗ୍ରାମାଞ୍ଚଳ ଲୋକ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ? ମୟୂରଭଞ୍ଜ ସୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।